ଏମା। ହୁଁ, ଆଇଲ? ଅମା। ମୋ ଭୋଜି ଖାଇ ଆଇଲ? ହଁ ମ। ଭଲ ଭୋଜି ହେଇଥିଲା ନା? ଟପ୍ କ୍ଲାସ୍ ଭୋଜି ମ। ଏମିତି ଭୋଜି ମୁଇଁ ଖାଇବାକା ନାହିଁ ବୋଲି କହିଲେ ଚଳେ। ବଢ଼ିଆ ଭୋଜି ମ, କ୍ଲାସ୍ ଭୋଜି। ଭଲ ଖାଇକି ଆଇଲ ହେଲେ। ମସ୍ତ ଖାଇବା ଆଉ ଖାଇଲି। ପଇସା ପତ୍ର, ପଇସା ଦେଇଥିଲି? ଦେଇଦେଲ ନା? ତମେ ଯୋଉ ଦେଇଦେଲ ନା? ଦେଇଥିଲ 501। ଦେଇଦେଲ ନା? ଦେଇଦେଲି, ଦେଇଦେଲି। ଯାଉ ଯାଉକା ଆଗ ଦେଇଦେଲି। ଆଉ ଯାଉ ଯାଉ ପଇସା ଦେଇଦେଲ ତ? ହଁ, ବଢ଼ିଆ କରିଥିଲେ। ଆଉ ଗୋଟେ ଗୋଟେ 50-60 ପ୍ରକାର ଷ୍ଟାର୍ଟର, ସେ ଗୁପଚୁପ, ଛେନାପୋଡ଼, ଛେନା ଝିଲି, ଆହୁରି କ'ଣ କ'ଣ ଯେ କ'ଣ କହିବି ତମକୁ। ଇଆଡ଼େ ଦୋସା, କ'ଣ କ'ଣ ଆଉ କହିପାରୁନାହିଁ ମୁଁ। ଚାଉମିନ ଫାଉମିନ, ମିକ୍ସ ଭେଜ୍ ଚାଉମିନ, ଦୁନିଆ। ହେଲେ ଖାଇକି ଆଇଲ ହେଲେ। ଆଉ ଡ୍ରିଙ୍କସ୍ ମଧ୍ୟ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଗୋଟେ 20-25 ପ୍ରକାରର। ଓହୋ, ଯାଉ ଖାଇକି ଆଇଲ ତ। ବଢ଼ିଆ ଖାଦ୍ୟ ଗୋଟେ ହେଲା ମ। ହୁଁ ହୁଁ ବୁଝିଲ ନା? ହୁଁ ହୁଁ ଗଲେ ମୁଇଁ ତ ଷ୍ଟାର୍ଟର ଖାଇବା ଲୋକ ନାହିଁ, ଜାଣିଛ। ହୁଁ ହୁଁ ସିଧା ଆଗ 501 ଦେଇଦେଲି। ସିଧା ଗଲି, ଲାଇନରେ ଠିଆ ହେଲି। ମୋର ଆଗରେ ଗୋଟେ 60-70 ଥିବେ। ମୁଇଁ ତ ଖାଲି ଟିକେ ବିରିୟାନୀ ଟିକେ କି ସାଦା ରାଇସ୍ ଟିକେ, ମଟନ୍ ଟିକେ ଆଉ ସାଲାଡ଼ ଟିକେ ହେଇଗଲେ ହେଇଗଲା, ଆଉ ବାକି ଖାଇବି ନାହିଁ ମୁଁ। ସେତିକି ଧରିକି ମଟନ୍ ପାଖକୁ ଗଲି। ସେ ମଟନ୍ର ସେ ଯୋଉ ଚଟୁ ଦେବେ ନାହିଁ କି ମ, ଯୋଉଟା ବାଡ଼ିବେ। ଏ, ଡଙ୍କି, ଡଙ୍କି। ଡଙ୍କି, ଚଟୁ, ପଳା, ଯୋଉଟା ହେଲେ ମିଶା। ତାର ହ୍ୟାଣ୍ଡେଲଟା ଏଡେଟା ମ, ଏଡେଟା ହ୍ୟାଣ୍ଡେଲଟା। ତମେ ଦେଖିକି ହ୍ୟାଣ୍ଡେଲଟା। ଖୁସି ହେଇଗଲ? ଆଉ ମୁଇଁ ଦେଖି ସିଏ ଏମିତି ବୁଲେଇ ବୁଲେଇ ଘାଣ୍ଟି ପକଉଛି ଖାଲି ବୋଲଛ। ଓହୋ, ସେ ସେ ମଟନ ଇଏଟା। ମଟନ୍ ଭିତରେ ସେ ମଟନ୍ ବାଲ୍ଟିକୁ ଘାଣ୍ଟି ପକଉଛି। ହୁଁ ହୁଁ କରିକିରି ମୁଁ ଗଲି ଠିଆ ହେଇକିରି, ବାଢ଼ିଲା ବେଳକୁ ନାଇଁ କି ଏଡେ ବଡ଼ ହ୍ୟାଣ୍ଡେଲରେ ନାଇଁ କି ସେ ସାଇକେଲ ବେଲ୍ ନଥିବ କି ଏଡ଼ିକିଟା? ହଁ, ହେଲା। ସାଇକେଲ ବେଲ୍ ଏଡ଼ିକିଟା ପଳା ବୋଲଛ ସେଥିରେ। ରେ, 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 ହେଲା। ସେ ଏମିତି ଘାଣ୍ଟି ପକେଇକିରି ପକେଇଦେଲା ବୋଲଛ। ଆଉ ଟିକେ ଦିଅ ଏ ବୋଇଲାରୁ, ଦୁଇ ଥର ପକେଇଲାରୁ ତିନି ପିସ୍ ମାଂସ, ଗୋଟେ ପିସ୍ ଆଳୁ ଆଇଲା ବୋଲଛ। ଆଳୁ? ଆଳୁ। ଆବା, ହଁ ହଁ ନା, ଆଳୁ ପଡ଼ିଲେ ଭଲ ଲାଗିବ। କେତେଟା ଭୋଜିରେ ଭଲ ଲାଗିବ ମତେ। ଆଳୁ ପଡ଼ିଲେ ମଟନଟା ମତେ ଭଲ ଲାଗିବ। କାହାକୁ କେମିତି ସିନା। ଖୁସି ହେଇଗଲି ଦେଖିଲେ। ତାପରେ କହିଲି, ଆଉ ଟିକେ ପକା ଆଜ୍ଞା, ତିନି ପିସ୍ ମାଂସରେ ଭାତ କେମିତି ଖାଇବି? ମୁଇଁ ଅଛି, ଏମିତିଆ କହିଲା ସେ, ମୁଇଁ ଅଛି ଆଜ୍ଞା, ମୁଇଁ ଅଛି ସାର୍, ସରିଗଲେ ଆସନ୍ତୁ, ମୁଁ ଅଛି ଦବା ପାଇଁ ବୋଲିକିରି। ଆଚ୍ଛା ଆଚ୍ଛା କହିଲାରୁ ମୁଇଁ ଟିକେ ମୋର ତ ମୁଣ୍ଡ ମୁଣ୍ଡ ସାଙ୍ଗେ ସାଙ୍ଗେ ମୁଣ୍ଡ ଟିକେ ଖର୍ଚ୍ଚ କଲି ବୋଲଛ। ତାକୁ ଟିକେ ପାଖକୁ ଡାକିଲି। ସେ ପାଖକୁ ଆସିଲା। କ'ଣ ହେଲା ସାର୍ ବୋଇଲାରୁ, ପକେଟରୁ ଗୋଟେ 100 କାଢ଼ିଲି, ତାର ପକେଟରେ ପୁରେଇ ଦେଲି ବୋଲଛ। କାହାକୁ ଦେଲ? ସେ ମଟନ ବାଲାକୁ, ଯିଏ ବାଢ଼ୁଥିଲା। ମଟନ ବାଲାକୁ କାହିଁ ଦେଲ? ତାପରେ ତ କମାଲ ଦେଖାଇଲା ସିଏ ଆଉ। କ'ଣ କଲା? ତଳୁ ଗୋଟେ ବଡ଼ ଚଟୁ ଗୋଟେ କାଢ଼ିଲା, ସେ ପଳା ନା ଡଙ୍କି ନା କ'ଣ ବୋଲଛ। ଆଚ୍ଛା ଆଚ୍ଛା ଗୁବୁ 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 କରିକିରି ଗୋଟେ ଚାରି ପାଞ୍ଚ ପଳା ପକେଇଦେଲା। ଗୋଟେ 300-400 ଗ୍ରାମ ପକେଇଦେଲା। ତାପରେ ଆହୁରି କହିଲା, ଆଜ୍ଞା ସରିଗଲେ ଆସନ୍ତୁ, କିଛି ଟେନସନ୍ ନେବେ ନାହିଁ କହିଲା। ଯା, ତାକୁ ଦେଇକି 100 ଟଙ୍କା। ଆରାମସେ ଖାଇଲି ବୋଲଛ। ଖାଇକିରି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା, କୋଲ୍ଡ ଡ୍ରିଙ୍କଟେ ପିଇଲି। ତାପରେ ଆଇଲି। ତାପରେ ଆଇଲ। ହଁ, ଏମିତି ବି ତାକୁ ଦବା ଦେଇକି 100 ଟଙ୍କା ଦେଇ ଯେ କାଞ୍ଚିଆ ବୁଦ୍ଧି। କାଞ୍ଚିଆ ବୁଦ୍ଧି କ'ଣ? ହଁ। ଆଇଲା ବେଳକୁ ହଠାତ୍ ମନେ ପଡ଼ିଗଲା ବୋଲଛ। ପଳେଇ ଆସିଥିଲି ଗାଡ଼ି ପାଖକୁ। ଆଉ ଷ୍ଟାର୍ଟ କ'ଣ, ଆଉ କ'ଣ କଲ? ହଉ, କୁହ କୁହ। ଗାଡ଼ି ଷ୍ଟାର୍ଟ କରିଦେଇଥିଲି, ମନେ ପଡ଼ିଗଲା ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ। ସାଙ୍ଗେ ସାଙ୍ଗେ ବୋଲଛ ଫେରିଗଲି। ଯାହାକୁ ଦେଇଥିଲି ପଇସା, ଲେଖିଥିଲା 501। ମାଗିକି ନେଲ ନା କ'ଣ? ନାଇଁ। ତାକୁ କହିଲି, ମୋର ନାଁ କହିଲି, କାଢ଼େ, ସେଠି 501 ଲେଖା ହେଇଛି। ମୁଁ କହିଲି ତାକୁ କାଟେ, ସେ 501 କାଟେ, ସେଠି 301 କରେ। କ'ଣ ପାଇଁ? ଆରେ ମୁଇଁ ଷ୍ଟାର୍ଟର ଖାଇନି ପରା। ହେ ଭଗବାନ, ଏତେ ଛୋଟ ବୁଦ୍ଧି କୁଆଡୁ ଛୋଟ ଆଇଲା? ବୁଦ୍ଧି କ'ଣ? ମୁଇଁ ଷ୍ଟାର୍ଟର ଖାଇନି, ଇଆଡ଼େ ମଟନକୁ 100 ଟଙ୍କା ଦେଇଛି, 400 ଟଙ୍କା ହେଲା କି ନାଇଁ? ଦିଏ ଆହୁରି। ସାର୍ ସେଇ ବେଗ୍ଟା ଖୋଲିଦେଲା ବୋଲଛ। ନାଇଁ ଆଜ୍ଞା, ଚେଞ୍ଜ ନାହିଁ ବୋଇଲା। ସାଙ୍ଗେ ସାଙ୍ଗେ ମୁଁ କହିଲି ଫୋନ୍ ପେ କରେ ବୋଲିକି ନମ୍ବର ଦେଲି, ଫୋନ୍ ପେ କଲା, ଗାଡ଼ି ଷ୍ଟାର୍ଟ କଲି, ଏଇଠି ତ ଆସିଲି, ପହଞ୍ଚିଲି ଆଉ। କି ଛୋଟ ବୁଦ୍ଧି ମ, ଛି ଛି, କେମିତି ଲୋକଟା ବିବାହ ହେଲି। ତମ ସହିତ ଆଉ କୋଉ ଭୋଜିକି ଯିବିନି ଲୋ। ଯିଆ ହବା କଥା 501 ଦେଇକିରି ମାଗିକି ଆଣିଲ ମୋ 200 ଟଙ୍କା ଆହୁରି। ମୁଇଁ ଷ୍ଟାର୍ଟର ଖାଇନି ପରା। ନ ଖାଇଲେ ନାଇଁ। ବୁଝୁନ କାହିଁକି ତମେ? ଷ୍ଟାର୍ଟର ହଉଛି କି? ତମେ ନ ଖାଇଲେ ନାଇଁ, ସମସ୍ତେ ଲୋକ ଖାଇବା ପାଇଁ ନା ତମ ଜଣଙ୍କ ପାଇଁ ଷ୍ଟାର୍ଟର ହଉଛି ମା? ଆଚ୍ଛା, କହି କହି କୁଆଡ଼େ ପଳଉଛ? ଶୁଣ ଟିକେ। ଛି, କି ଲାଜ କଥା। ଆଉ ତମେ ତଲେ କୁଆଡ଼େ ଯିବେନି ମୋ। ଏ, ବାଟଘାଟରେ ଲୋକ ଦେଖିଥିବେ ବୋଇଲେ ପଚାରିବେ, ଆ ଏ ତମ ସ୍ୱାମୀଟା ଏତେ ମଟନ ତାକୁ 100 ଟଙ୍କା ଦେଇକି ଖାଇଲେ ବୋଲିକିରି। ସେଟା କିଏ, ମୁଁ 100 ଦବାଟା କିଏ ଦେଖି ନାହାନ୍ତି। ସେଟା ହଉଛି ମଜା କଥା ମାନେ। ଆରେ ଶୁଣ ଏ ବା। ନା ନା, ଆଉ ଶୁଣିବାଟା ନାହିଁ। କି ବାଧାରେ ବାବୁ ହଇ ଯେ ଏଡ଼େ ବଡ଼ ହ୍ୟାଣ୍ଡେଲ ସହିତ ଇ ଆମର ସାଇକେଲ ବେଲ୍ ଭଳିଆ ଟିଙ୍ଗ ଟିଙ୍ଗ କରିବା ବେଲ୍ ଭଳିଆ ପଳା ଥିବ ବୋଲେ ଦବୁ ନାହିଁ କି ସେମିତି? ଶୁଣ ଏ ଏଇ।